ଯେତେବେଳେ ଚୌକିଦାର ର ପତା ମିଳିଲା ନାହିଁ ଏବଂ ସ୍କୁଲ ବନ୍ଦ ଥିଲା, ରାତିରେ ବିକଟାଳ ଶବ୍ଦ ଶୁଭୁଥିଲା, ତେବେ ଗାଁର ଲୋକମାନେ ବହୁତ ଡରିକି ରହିଥିଲେ। ଏହାର ପର୍ଦ୍ଦାଫାଶ କରିବା ପାଇଁ ଗାଁର ଜଣେ ବୁଦ୍ଧିମାନ, ଚାଲାକ, ଧୈର୍ଯ୍ୟବାନ ଏବଂ ସାହସୀ ଲୋକ ବାହାରିଲା। ନା ତାର ମଦନ ଥିଲା। ମଦନ ସେ ସ୍କୁଲକୁ ଗଲା, ସବୁ ଲକ୍ଷ୍ୟ ରଖିଲା। ଏହାପରେ ସେ ଦେଖିଲା ଗୋଟିଏ ଛାଇଟେ ଏପଟ ସେପଟ ହେଉଛି ଏବଂ ସେ ଛାଇଟି ତା ସାମ୍ନାରେ ଆସି ଛିଡ଼ା ହୋଇ ପଡ଼ିଲା ଏବଂ ତାକୁ କହିଲା, ଏ ଚୌକିଦାରର ମରଣ ଯୋଗ ମୋ ହାତରେ ହିଁ ଥିଲା, କାରଣ ସେ ଛୋଟ ପିଲାମାନଙ୍କୁ ନେଇକି ବିକ୍ରି କରିଦେଉଥିଲା ଏବଂ ମୁଁ ଯେତେବେଳେ ଜୀବିତ ଥିବାବେଳେ ଦେଖିଥିଲି ସେ ମୋତେ ଗୋଟେ ଲୁହା ରଡ଼ରେ ବାଡ଼େଇ ମାରି ଦେଇଥିଲା। ଏହା ପରଠାରୁ ମଦନ ସେ ଭୂତିଆ ସ୍କୁଲକୁ ଆସେ ଏବଂ ତା ସହିତ କଥାବାର୍ତ୍ତା ହୁଏ। ସେ ଭୂତଟି ସବୁକିଛି କଥା ବିସ୍ତୃତ ଭାବରେ କହିଲା ଏବଂ ମଦନ ତାର ମୋକ୍ଷ କଥା ଚିନ୍ତା କରି ତାକୁ ମୋକ୍ଷ ପ୍ରଦାନ କରିବା ପାଇଁ ସେ ମରିକି ପଡ଼ି ରହିଥିବା ସ୍ଥାନକୁ ଗଲା। ସେ ସ୍କୁଲ ଭିତରର ଗୋଟିଏ ପ୍ରକୋଷ୍ଠ ଭିତରେ ହାଡ଼ ଗୁଡ଼ାକ ପଡ଼ି ରହିଥିଲା ଏବଂ ଖପୁରିଟି ଭୟଙ୍କର ଦେଖାଯାଉଥିଲା। ଏହାପରେ ସେ ଏସବୁକୁ ସଂଗ୍ରହ କଲା ଏବଂ ନିକଟବର୍ତ୍ତୀ ଶ୍ମଶାନ ଘାଟିରେ ଯାଇ ସତ୍କାର କଲା। ଏହାପରେ ସେ ଭୂତଟି ମୋକ୍ଷ ପ୍ରାପ୍ତ କରି ଚାଲିଗଲା। ଏହାପରେ ବନ୍ଦ ଥିବା ସ୍କୁଲଟି ପୁଣି ଆଉ ଥରେ ଖୋଲିଲା ଏବଂ ଛୋଟ ପିଲାମାନେ ଯାଇ ପାଠ ପଢ଼ି ବହୁତ ଶିକ୍ଷିତ ହେଲେ। ଏସବୁ କାର୍ଯ୍ୟ ମଦନର ସାହସ ପାଇଁ ହେଲା। ତେଣୁ ସାହସ ଥିଲେ ଆମେ ଜୀବନରେ କିଛି ନା କିଛି କରିପାରିବା। ଏ ମଦନର ସାହସ ଯୋଗୁଁ ବର୍ତ୍ତମାନ ପିଲାମାନେ ଶିକ୍ଷିତ ହୋଇପାରିଲେ। ଆଜିର କାହାଣୀଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।